ଜବଦ ଆସିକି ଆମକୁ କହିଲେ ତୁ ବିଜେଡି ଇଏ ଦଳକୁ ଆସ ନ ନାହିଁ ତୁମ ଘର ଭଙ୍ଗା। ବିଜେଡି ଦଳକୁ ନ ଗନୁ ସେଇଠୁ ଆସିକି ଆମ ଘର ଜବରଦଖଲ ଭାଙ୍ଗିଲେ। ବିଜେଡି କର୍ମୀମାନେ ଆସି ତାଙ୍କ ଦଳରେ ମିଶିବା ପାଇଁ କହିଲେ, ହେଲେ ଆମେ ମିଶିବାକୁ ମନା କଲୁ ଆଉ ସେଥିପାଇଁ ପ୍ରଶାସନ ଆମ ଘରକୁ ଆକ୍ରୋଶମୂଳକ ଭାବେ ଭାଙ୍ଗିଦେଲେ। ଆମେ ଏବେ କ'ଣ କରିବୁ? ଶୁଣିଲେ ତ ବୁଢ଼ୀ ମା ଜଣଙ୍କ କ'ଣ କହିଲେ? ବନ୍ତ ତହସିଲ ଫୁଲକୁଡ଼ିଆ ଗ୍ରାମର ଜବରଦଖଲ ଥିବା ଏକ ସ୍କୁଲ ଜମିରୁ ତହସିଲ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଜମିର କିଛି ଅଂଶ ଗ୍ରାମର ଶରତ ପାତ୍ର ଏବଂ ତାଙ୍କ ପରିବାର ଜବରଦଖଲ କରି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଆସୁଥିଲେ। ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମବାସୀମାନେ ପ୍ରଥମେ ଚେଷ୍ଟା କରିବା ସହିତ ମାଧେପୁର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆବେଦନ କରିଥିଲେ। ଉଚ୍ଛେଦକୁ ବିରୋଧ କରି ଶରତ ଚନ୍ଦ୍ର ପାତ୍ର ପୁନର୍ବାର ହାଇକୋର୍ଟରେ ରିଟ୍ ପିଟିସନ୍ ମଧ୍ୟ କରିଥିଲେ। ଏହାର ବିଚାର କରି ଉଚ୍ଚ ନ୍ୟାୟାଳୟ ଜିଲ୍ଲାପାଳ ଭଦ୍ରକ କୋର୍ଟରେ ଉକ୍ତ ଅଭିଯୋଗର ବିଚାର କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରଖିବା ପାଇଁ ଏକ ରହିତାଦେଶ ଜାରି କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତହସିଲ ପକ୍ଷରୁ ପୁଣି ଉଚ୍ଛେଦ କରାଯାଇଥିଲା ଆଉ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ଅନୁପସ୍ଥିତିରେ ବନ୍ତ ବିଡିଓ ପ୍ରଦୀପ କୁମାର ସେଠି ଥିଲେ ଆଉ ତହସିଲ କର୍ମଚାରୀମାନେ ସୁପରଭାଇଜର ଅମିନ ଆର୍ଆଇ ସହକାରୀ ଆର୍ଆଇଙ୍କ ସହିତ ବନ୍ତ ଥାନାଧିକାରୀ ସହ ପୁଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ। ଏହି ଉଚ୍ଛେଦ ସମୟରେ ଶରତ ଏବଂ ତାଙ୍କ ପରିବାର ଲୋକଙ୍କୁ ଉଚ୍ଛେଦ ବନ୍ଦ ପାଇଁ ନେହୁରା ହେଲେ ଏବଂ ହାଇକୋର୍ଟଙ୍କ ରହିତାଦେଶ ଦେଖାଇଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ ଆଉ ପ୍ରଶାସନ ଘରକୁ ଉଚ୍ଛେଦ କରି ଚାଲିଯାଇଥିଲା। ଏଥର ସେ ଷ୍ଟେ ଅର୍ଡ଼ର ଆସିଗଲାନି, ବି ସୁଦ୍ଧା କୌଣସି ମାନୁନାହାନ୍ତି। ସେ ତହସିଲଦାର ସବୁ କେହି ମାନୁନାହାନ୍ତି। ଆମେ ଗଛ ମୂଳରେ ରହିମୁ, ଆଉ କେଉଁଠି ରହିମୁ? ଆମର ଆଉ କ'ଣ କିଏ ଅଛି? କେଉଁଠି ରହିମୁ? ଆଉ ଘର ନାହିଁ। ବିଡ଼ିଓଙ୍କୁ ଆମେ ଷ୍ଟେ ଅର୍ଡ଼ର ଦେଖେଇନୁ, ସିଏ ବି ସୁଦ୍ଧା ମାନିଲେନି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ପଟ୍ଟା ମିଶନ କୁଆଡ଼େ ଗଲା? ଆଉ କୁଆଡ଼େ ଗଲା ସ୍ଥିର ସରକାର ବିଜେଡ଼ିର ସ୍ଲୋଗାନ? ଯଦିଓ ଏହି ପରିବାର ଏତେ ବର୍ଷ ହେବ ରହିଆସୁଥିଲେ, ତାହେଲେ ତାଙ୍କୁ କାହିଁକି ପଟ୍ଟା ମିଶନରେ ସାମିଲ କରାଗଲାନି? ଆଉ କାହିଁକି ଏହି ଗରିବ ପରିବାର ଉପରେ ସରକାରଙ୍କର ଏପରି ଜୁଲମ? 30 ବର୍ଷ ହେଲା ଦଖଲଦାର କଲା। ମୋ ସାନ ଭଉଣୀଟା ଅଛି, ମୋ ମା ଅଛି, ମୋ ଭାଇ ଅଛି, ଆମେ କେଉଁଠି ରହିମୁ? କିଏ କଲା ପରେ ବି ମେସେଜ୍ ହେଇଛି, ମେସେଜ୍କୁ ଇଏ ଗ୍ରହଣ କରିନାହାନ୍ତି, ଇଣ୍ଟେନ୍ସନାଲି ମାତି ମାନିଛି। ଗୋଟେ ସରକାର ଦଳ ଚାପରେ ହେଇଛି, କାରଣ କେହି ବି ରିସିଭ୍ କରି ଫୋନ୍ ରିସିଭ୍ କରିନାହାନ୍ତି। ଯେତେ ଫୋନ୍ ହାଇକୋର୍ଟର ଆମ କନ୍ସର୍ଣ୍ଣ ଓକିଲ ଏବଂ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ ଫୋନ୍ କରିକି ଜଣାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏମାନେ ସେଟାକୁ ରିସିଭ୍ କରିନାହାନ୍ତି, ଯାହାଫଳରେ ଏଇ ପ୍ରକାର ଆଜି ଅବସ୍ଥା ଚାଲିଛି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।